ଯାତ୍ରାର କଥା ପ୍ରସ୍ତାବ। ଏହି ଭିଡିଓରେ ଆଜି ଆମେ ଶିଖିବା ଯାତ୍ରାର ବାହନ ବିଷୟରେ। ଆମେ ଟ୍ରେନ୍ ଟିକେଟ୍ ଓ ରେଳ ଟାଇମ୍ ଟେବୁଲ୍ ବିଷୟରେ ମଧ୍ୟ ଶିଖିବା। ଜେଜେମାଙ୍କ ଘରେ ନିଜ ଖରା ଛୁଟି କାଟିବା ପରେ ଜିଆ ଓ ମା ଘରକୁ ଫେରୁଛନ୍ତି। ଜିଆକୁ ଦେଖି ବୋବୋ ବହୁତ ଖୁସି ଅଛି। ଜିଆର ବିଦ୍ୟାଳୟ ଖୋଲିବାରେ ଏବେ କିଛି ଦିନ ବାକି ଅଛି, ତେଣୁ ତାକୁ ଦେଖା କରିବାକୁ ତାର ଅଜା ଘରକୁ ଆସିଛନ୍ତି। ଜିଆ, କିପରି କଟିଲା ତୁମର ଛୁଟି? ଛୁଟି ତ ବହୁତ ଭଲ ଥିଲା ଅଜା, ଓ ଯାତ୍ରାରେ ମଧ୍ୟ ବହୁତ ମଜା ଆସିଲା। ହଁ, ବହୁତ ଭଲ। ଏହା କୁହ ଜିଆ, ତୁମ ଯାତ୍ରା କିପରି ଆରମ୍ଭ ହେଲା? ମୋ ଯାତ୍ରା ଟ୍ରେନରୁ ଆରମ୍ଭ ହେଲା ଅଜା। ଟ୍ରେନରେ ବହୁତ ମଜା ଆସିଲା, ଓ ମୁଁ ବହୁତ ଗୁଡ଼ିଏ ନୂଆ ଜିନିଷ ଓ ଲୋକ ବିଷୟରେ ଜାଣିଲି। ଆଚ୍ଛା, କିପରି ନୂଆ ଲୋକ ଓ କେଉଁ ନୂଆ ଜିନିଷ ଜିଆ? ମୋ ଟ୍ରେନ ଓ ଷ୍ଟେସନରେ କୁଲି, ସଫା କର୍ମଚାରୀ, ଜିଆ ତମେ ତ ବହୁତ ମଜା କରିଛ ଏଇ ଛୁଟିରେ। ତୁମେ ନିଜ ଛୁଟିରେ କଣ କଣ କର? କଣ ଜିଆ ପରି ତୁମେ ମଧ୍ୟ କେବେ ଟ୍ରେନରେ ଯାତ୍ରା କରିଛ? ଟ୍ରେନ ବିନା ତୁମେ ଆଉ କେଉଁ କେଉଁ ଗାଡ଼ିରେ ବସିଲ ଜିଆ? ଅଟୋରେ ବସି ତୁମେ କେଉଁ ଆଡେ ଯାଉଥିଲ ଜିଆ? ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଅଜା, ପୁଣି ସେଠାରୁ ଆମେ ବସ୍ ଯାତ୍ରା କଲୁ। ବସ୍ରେ ବହୁତ ଭିଡ଼ ଥିଲା ଅଜା, ମୋର ଗୋଡ ପୁରା ମୋଡ଼ି ହେଇଯାଇଥିଲା। କେବେ କେବେ ବସ୍ରେ ବହୁତ ଭିଡ଼ ହେଇଯାଏ। ପରଥର ଆମେ କମ୍ ଭିଡ଼ ବସ୍ରେ ଯାତ୍ରା କରିବା, ଦେଖିବ ତୁମକୁ ବହୁତ ମଜା ଆସିବ। ଓ ତାହାପରେ ଆମେ ଛୋଟ ନୌକାରେ ମଧ୍ୟ ସବାରି କଲୁ ଅଜା। ତେଣୁ କିପରି ଥିଲା ଛୋଟ ନୌକା? କଣ ତୁମେ କେବେ ଛୋଟ ନୌକାରେ ଯାତ୍ରା କରିଛ? କିପରି ଲାଗିଲା ତୁମକୁ? ହଁ ଜିଆ, ମତେ ଛୋଟ ନୌକା, କାର ଓ ନୌକାର ମିଶ୍ରଣ ଲାଗୁଛି। ଜିଆ, ତୁମକୁ ତ ଏବେ ଟ୍ରେନ୍ ବିଷୟରେ ବହୁତ କିଛି ଜଣାଥିବ, କିନ୍ତୁ କ'ଣ ତୁମେ ମତେ କହିପାରିବ କି ତୁମର ଯାତ୍ରା କେତେ ଦୂରତା ଥିଲା? ଜିଆ ବହୁତ ସମୟ ଭାବିଲା, କିନ୍ତୁ ତାର କିଛି ମନେ ପଡ଼ିଲା ନାହିଁ। ହଁ ଜିଆ, ତାହା ଟ୍ରେନ୍ ଟିକେଟ୍ରେ ଲେଖା ଥାଏ। ଜିଆକୁ ଏହା ଜଣା ନଥିଲା, କାରଣ ସେ ଟ୍ରେନ୍ ଟିକେଟ୍କୁ ଭଲରେ ଦେଖିନଥିଲା। କ'ଣ ତୁମେ କେବେ ଟ୍ରେନ୍ ଟିକେଟ୍କୁ ଭଲରେ ଦେଖିଛ? ସେଥିରେ କେଉଁ ତଥ୍ୟ ଥାଏ? ଟ୍ରେନ୍ର ଏହି ଟିକେଟ୍କୁ ଦେଖିକି କୁହ, ଏହି ଟ୍ରେନ୍ର ନାମ କ'ଣ? ଉତ୍ତର, ଅବଧ ଏକ୍ସପ୍ରେସ୍। ଏହି ଟିକେଟ୍ରେ ଯାତ୍ରା କରୁଥିବା ବ୍ୟକ୍ତି କେତେ ଦୂରତା ଯିବ? ଉତ୍ତର, 643 କିଲୋମିଟର। ଏହି ଟିକେଟ୍ରେ କେତେ ବୟସ୍କ ଓ କେତେ ପିଲା ଯାତ୍ରା କରୁଥିଲେ? ଉତ୍ତର, 2 ବ୍ୟକ୍ତି ଓ 1 ପିଲା।
अच्छा कुह झिया, तुमर ट्रेन केउ केउ जागा देई जाईथिला? गोवा देई जाईथिला, किंतु बाकी जागर नाम मोर मने नाही। कोन तुमको जणा अछि जियार ट्रेन केउ केउ जागा देई जाईथिला? जिया, प्रत्येक ट्रेन रो एक टाइम टेबल थाए, बिल्कुल तुमर विद्यालय रो टाइम टेबल परी। एथिरु आमको ट्रेन विषय रे बहुत गुडे तथ्य मिली थाए, जेपरी ट्रेन केउ स्टेशन रे केते बेले पहुंचिबो, केते समय रहिबो ओ केते दूरता जिबो। मो तो ट्रेन रो टाइम टेबल विषय रे जानी नथिली। जिया को जणा नथिला, कोन तुमको ट्रेन रो टाइम टेबल विषय रे जणा थिला? एही टाइम टेबल को देख, एहा को देखी तुमे कोन कहि परिबो ट्रेन मडगांव स्टेशन रे केउ समय रे पहुंचिला? उत्तर 7:35 रे। ट्रेन मडगांव स्टेशन रे केते समय पर्यंत रहिबो? उत्तर 10 मिनिट। ट्रेन को सुरत स्टेशन रे पहुंचिबा पई केते दिन लागे? उत्तर गोटे दिन। सुरत स्टेशन रे पहुंचिबा पर्यंत ट्रेन केते दूरता जाईथिला? उत्तर 530 किलोमीटर। केउ वाहन रो सवारी तुमको सबुठो अधिक भलो लागिला जिया? मते ट्रेन रो सवारी सबुठो अधिक भलो लागिला अच्छा। तुमको केउ वाहन रो सवारी करबा सबुठो अधिक पसंद अटे? ट्रेन, उड़ा जहाज, बस, ऑटो, छोटो नौका किंबा आउ किछि? अरे जिया, पूर्व किछि दिन रे तुमे तो बहुत गुड़िए वाहन रे यात्रा करिनेलो, एबे चालो किछि समय पादरे यात्रा करी पार्क पर्यंत जिबा। बिल्कुल आजा, मते तो चली चली आखो पाखो देखिबा भले लागे। बबो, तमे मते हम सहित चलो। ये जिया, आजा ओ बबो एक संगरे पार्क को गले। सारांश, एही वीडियो रे आमे सिखिले यात्रा रो वाहन विषय रे, आमे ट्रेन टिकेट और रेल टाइम टेबल विषय रे मध्य सिखिले।